ସେ ଦେଢ଼ ମାସ ହେଲାଣି ତ ଟ୍ରିଟମେଣ୍ଟ ହେଉଥିଲା ତ ଆଜି ଏୟାରଲିଫ୍ଟ ହେଉଛନ୍ତି ଚେନ୍ନାଇ। ଓଡ଼ିଶାବାସୀଙ୍କୁ ମୁଁ ଅନୁରୋଧ କରୁଛି ମୋତେ କିଛି ସାହାଯ୍ୟ ମିଳିଲେ ମୋ ହଜବ୍ୟାଣ୍ଡର ଟ୍ରିଟମେଣ୍ଟ ପାଇଁ ସାହାଯ୍ୟ। ଥାର୍ଟିରୁ ଫୋର୍ଟି ଲକ୍ଷ ଖର୍ଚ୍ଚ ହୋଇସାରିଲାଣି ଏବଂ 70-80 ଲକ୍ଷ ଖର୍ଚ୍ଚ ହେବ। ପରିବାରରୁ ଜଣେ ଯାଇଛି ତାଙ୍କ ସହିତ ତ ସେ ଅତି ମୁଁ ତାପରେ ଯିବି ଆଉ ପରେ ଯିବି ତାଙ୍କ ପାଖକୁ। ଏବେ ତ ସବୁ ଡିକ୍ଲେୟାର କରୁଛି ନା ତେଣୁକରି କିଛି ଅର୍ଗାନାଇଜେସନରୁ ଆସିନି ତେଣୁକରି ମୁଁ ଅନୁରୋଧ କରୁଛି 1 ଲକ୍ଷ ଖଣ୍ଡେ ଆସିଗଲାଣି ଅନୁରୋଧ କରୁଛି ଆଉ କିଛି ସାହାଯ୍ୟ କରୁଛି। ଯୋଗାଡ଼ ଏମିତି ଚାଲିଛି ଏବଂ ମିଡ଼ିଆବାଲାକୁ ବି ଅନୁରୋଧ କରୁଛି ମୋତେ କିଛି ସାହାଯ୍ୟ କରନ୍ତୁ। 25-30 ଦିନ ହେଲାଣି ସେଥିରେ ଟଙ୍କା 60 ଲକ୍ଷ ପାଖାପାଖି ଖର୍ଚ୍ଚ ହେଲାଣି ଆହୁରି 20 ଟଙ୍କା ଖର୍ଚ୍ଚ ହେଲା ଭଳିଆ ଅନୁମାନ କରୁଛୁ ତେଣୁ ଏତେ ଟଙ୍କା ଆମର ଯୋଗାଡ଼ କରିବାର ସମ୍ବଳ ବି ନାହିଁ। ଆମେ ମଧ୍ୟମ କିସମର ତଳ ସ୍ତରର ଲୋକ ହେଲେ କେଉଁଠୁ ପଇସା ଏତେ ଆଣିବୁ। ତଥାପି ସରକାର ଏବଂ ସାଧାରଣ ଲୋକଙ୍କୁ ଅନୁରୋଧ କରୁଛି କେମିତି ଏତିକି ଟିକିଏ ସାହାଯ୍ୟ କଲେ ପଇସା ପତ୍ରରେ ଟିକିଏ ଆମେ ଟିକିଏ ଭଲ କରିକି ଆଣନ୍ତୁ ଏବଂ ଆମ ସଂସ୍ଥାର ଟିକେ ଭାସି ଯାଉଛି ଟିକେ ବଞ୍ଚି ଯାଆନ୍ତୁ। ପରିବାର ଲୋକ ମୋ ଝିଅ କେବଳ ଏଠି ଯିବ 2 ଦିନ ପରେ ଏବଂ ଆଜି ମୋ ପୁଅ ତା ସାଥିରେ ଯିବ ଏବଂ ପରିବାର ଲୋକ କହିଲେ ତାଙ୍କର ଆଉ କେହି ବି ନାହାନ୍ତି ଆମେ ବି 2 ଜଣ ମାତ୍ର ସେତିକି ଭିତରେ ଯାହା ଯାଇକି ଆଡ଼ଜଷ୍ଟ କରିବୁ ଏମିତି କହିବୁ ଆଉ ଆଉ ତେଣୁ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଟିକିଏ ଆମକୁ ଆର୍ଥିକ ସହାୟତା ମିଳୁ ଏବଂ ସରକାର ମଧ୍ୟ ଆର୍ଥିକ ସହାୟତା କିଛି କରନ୍ତୁ। 50 ଲକ୍ଷ ପାଖାପାଖି ଖର୍ଚ୍ଚ ହେଲାଣି ଯେଉଁଟାକି ତା ପାଇଁ ବହୁତ ବଡ଼ ବୋଝ ଆଉ ନେକ୍ସଟ ଟ୍ରିଟମେଣ୍ଟ ପାଇଁ 1 ଲକ୍ଷ କିମ୍ବା 1.5 ଲକ୍ଷ 1 କ୍ରୋର 1.5 କ୍ରୋର 2 କ୍ରୋର ଲାଗିବ ସେଟା ତ ଆମେ ସଠିକ୍ କହିପାରିବୁନୁ କିନ୍ତୁ 1.5 କୋଟିର ଅନୁମାନ କରାଯାଇଛି ସେଠିକାର ଡକ୍ଟରଙ୍କ ଏଷ୍ଟିମେଟ୍ ନାହିଁ। ମୁଁ ଓଡ଼ିଶାବାସୀଙ୍କୁ ସରକାରଙ୍କୁ କହିବି ଯଦି ଏଇଭଳିଆ ଟ୍ରିଟମେଣ୍ଟ ସିଷ୍ଟମ୍ ଆମ ଓଡ଼ିଶାରେ ପ୍ରୋଭାଇଡ଼୍ ହେବ ଆମ ଲୋକ ସେଠିକି ଯିବେନି। ଆଉ ଯଦି ବି ଏଇଭଳିଆ ଜଣେ ପେସେଣ୍ଟ ଯାଉଛି ଓଡ଼ିଶାରୁ ଯାଉଛି ଯଦି ସେ ପଇସାର ଅଭାବ ଯୋଗୁଁ ତାକୁ ସେମାନେ ଫେରାଇଦେବେ ତାହେଲେ ଏଇଟା ଆମ ଓଡ଼ିଶା ସରକାର ପାଇଁ ଗୋଟେ ପଦାଘାତ ଗୋଟେ ଅପମାନର କଥା ଆମ ଲୋକମାନଙ୍କ ପାଇଁ ଗୋଟେ ଅପମାନର କଥା ତେଣୁ ମୁଁ ଆମ ସରକାରକୁ ପ୍ଲସ୍ ଆମ ଲୋକମାନଙ୍କୁ ରିକ୍ୱେଷ୍ଟ କରିବି ଯେତିକି ଦୂର ପାରୁଛନ୍ତି ସାହାଯ୍ୟରେ ହାତ ବଢ଼ାଇଲେ ସେ ଦେବକାନ୍ତ ପ୍ରଧାନ ଠିକ୍ ହେଇ ଘରକୁ ଫେରି ଆସିବେ ଏବଂ ତାଙ୍କର ସ୍ତ୍ରୀ ଛୋଟ 10 ବର୍ଷର ପୁଅ ବୁଢ଼ୀ ରୁଗୁଣା ମାଆ ସମସ୍ତେ ଉପକୃତ ହେବେ।